ଆଜ୍ଞା, ଏମିତି ବି କିଛି ମଣିଷ ଅଛନ୍ତି ଯାହାଙ୍କୁ ଆଜି ବି ଦେଖିଲେ ଲାଗେ ନାଇଁ ଆମ ଦୁନିଆରେ ଆକା ମଣିଷତ୍ଵ ଏବେ ବି ଅଛି, ଭଲ ମଣିଷ ଏବେ ବି ଅଛନ୍ତି, ଆଉ ସେଇ ଭଲ ମଣିଷଙ୍କ ପାଇଁ ଆମ ଦୁନିଆ ଆକା ଚାଲିଛି। ଭାବନ୍ତୁ, ଜଣେ ନିଜେ ଗରିବୀରେ ଥିବେ, ଏତେ ଟଙ୍କାର ମାଲିକ ହୋଇନଥିବେ, ଫିର୍ ବି ସିଏ ଗୋଟେ ଫ୍ୟାମିଲିର ଦୁଃଖ ବୁଝିପାରୁଥିବେ, ଆଉ ତାଙ୍କର ପ୍ରାପ୍ୟକୁ ନିଜ ପ୍ରାପ୍ୟ ନ ଭାବିବି କି ତାଙ୍କ ପ୍ରାପ୍ୟକୁ ତାଙ୍କୁ ପୁଣି ଥରେ ଫେରାଇ ଦେବେ। ଆର ସବୁଠୁ ବଡ଼ କଥା ହେଲା, ନିଜେ ଡ୍ୟୁଟିରେ ଥାଇ ମଧ୍ୟ ନିଜ ଡ୍ୟୁଟିକୁ ଭଲ ଭାବରେ ତୁଲାଇବା ପାଇଁ ତାଙ୍କ ସହିତ ଥିବା ତାଙ୍କ ପାସେଞ୍ଜରକୁ ସେ ବହୁତ ହେଲ୍ପ କଲେ, ଆର ତାପରେ ଶେଷରେ ବଞ୍ଚେଇ ପାରିଲେନି ସେଇଟା ଅଲଗା କଥା, କିନ୍ତୁ ତାଙ୍କର ସଞ୍ଚିତ ଧନକୁ ତାଙ୍କର ଫ୍ୟାମିଲି ମେମ୍ବରକୁ ଫେରାଇ ଦେଲେ। ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଗୋଟେ ବସ୍ ଭିତରେ। ବସ୍ କଣ୍ଡକ୍ଟର ଆଜ୍ଞା ମାତ୍ର ଭାବିଲେ ଜଣଙ୍କୁ ହେଲେ ଉଲ୍ଟି ହେଉଛି, ବାନ୍ଧି ହେଉଛି ବୋଇଲେ ସେ ତାଙ୍କୁ ଫିଲ୍ ହେଲା କି ସିଏ ତାଙ୍କର ଦେହ ଟିକେ ବେଶୀ ବିଗୁଡ଼ୁଛି। ସେ କ'ଣ କଲେ, ଗୋଟେ ଟ୍ୟାକ୍ସି ଡାକିକି ତାଙ୍କେ ହସ୍ପିଟାଲ ପଠାଇଦେଲେ, ଆଉ ଖାଲି ତାଙ୍କେ ପଠାଇଲେନି ନିଜେ ବି ଗଲେ, ଆଉ ସେଇଠି ଯାଇକି କେତେ ଚେଷ୍ଟା କଲେ ମାତ୍ର ତାଙ୍କୁ ଆଉ ବଞ୍ଚେଇ ପାରିଲେନି। ମରିଯିବାର 2 ଘଣ୍ଟା ପରେ ବି ତାଙ୍କେ ତାଙ୍କୁ ଜଗିକି ରହିଲେ ଯେପର୍ଯ୍ୟନ୍ତ ତାଙ୍କେ ତାଙ୍କ ଘର ଲୋକ ଆଜ୍ଞା ଆସିନାହାନ୍ତି, ଫୋନ୍ କରି ତାଙ୍କ ଘର ଲୋକଙ୍କୁ ଡାକିଲେ, ଆଉ ତାପରେ ପୁଣି ଥରେ ସେକେଣ୍ଡ ବସ୍ରେ ଚଢ଼ିକି ତାଙ୍କେ ତାଙ୍କ ବସ୍କୁ ଆସିଲେ। ସେ ନୋକର ଯେଉଁ ଜିନିଷପତ୍ର ଥିଲା ସବୁ ନେଇକି ତାଙ୍କେ ହ୍ୟାଣ୍ଡଓଭର କଲେ, ଆଉ ସେଇଥିରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି, ସେ ବ୍ୟାଗ୍ ଭିତରେ କ'ଣ ଥିଲା ନିଜେ ଦେଖନ୍ତୁ। ଆଜ୍ଞା, ଆଜିକା ଡେଟ୍ରେ କିଛି ଟଙ୍କା ପାଇଁ ନିଜ ଘର ଲୋକ ନିଜ ଘର ଲୋକକୁ ମର୍ଡ଼ର କରିବାକୁ ଆଜ୍ଞା ପଛଉନାହାନ୍ତି। ଆମେ ଏମିତି ବି ଦୃଶ୍ୟ ଦେଖିଛେ, ଝିଅମାନେ କିଛିଟା ଟଙ୍କା ପାଇଁ, କିଛିଟା ସମ୍ପତ୍ତି ପାଇଁ ମାଆ ବାପାଙ୍କୁ ବାଡ଼େଇବାର ବି ଦେଖିଲେ। ଏଠି ଚୋରି ପାଇଁ, କିଛି ଅଳ୍ପ ପଇସା ପାଇଁ କାହାର ବେକ କାଟିଦେବାର ବି ଆମେ ଦେଖିଛେ। କିନ୍ତୁ ଯେତେବେଳେ ଏତେ ଖରାପ ଦୁନିଆ ଭିତରେ ଗୋଟେ ଭଲ ମଣିଷକୁ ଦେଖୁ ନା, ଭିତରକୁ ଆସେ ନାଇଁ ଆମ ଦୁନିଆରେ ବି ମଣିଷତ୍ଵ ଅଛି, ଏଇଭଳି ଲୋକ ଆମ ଦୁନିଆକୁ ବଞ୍ଚେଇକି ରଖିଛନ୍ତି। ଆଜ୍ଞା, ଏତେ ଗୁଡ଼େ ଟଙ୍କା ଆଉ ତାଙ୍କେ ତାଙ୍କ ଲୋକକୁ ହେଲ୍ପ କରିବା କିଛି ଛୋଟ କଥା ନୁହେଁ। ଆଜ୍ଞା, ତାଙ୍କୁ କୃତଜ୍ଞତା ଜଣାଇ ତାଙ୍କର ଫ୍ୟାମିଲି ମେମ୍ବର କ'ଣ କହୁଛନ୍ତି ଶୁଣନ୍ତୁ। ମେରା ଯୋ ମାମା ହେ ଓ କୋଲକାତା କୋଲାଘାଟ ମେ ଏକ୍ସପାୟର ହୋ ଗିଆ ଥା, ତୋ କଣ୍ଡକ୍ଟର ସାହବ ଉନକୋ ପହଞ୍ଚାୟା ହସ୍ପିଟାଲ ମେ, ପହଞ୍ଚାନେ କେ ବାଦ ମେ 2 ଘଣ୍ଟା ଭି ୱେଟ କିଆ ଉନକୋ ଲିଏ, ଉସକେ ବାଦ କଣ୍ଡକ୍ଟର ସାହବ ଆ ଗିଆ। ବହୁତ ସାଟିସ୍ଫାଏ ହେ କଣ୍ଡକ୍ଟର ସାହବ କେ ଲିଏ, ମାନେ ଏ ଯୋ କମ୍ପାନୀ କା ଯୋ ବସ୍ ହେ ବହୁତ ଅଚ୍ଛା ହେ। 1,09,500 ରୁପିଆ ହମ ଲୋକ ମିଳା ହେ କ୍ୟାସ, ସବୁ 500 କା ନୋଟ ହେ ଅଭି ଇନକା ସାମନେ, ପୁଲିସ ଲୋକ ସାମନେ ଗିନକେ ଦିଆ ହେ, ଆର୍ ମୁଁ ସାଟିସ୍ଫାଏ ମାନେ କଣ୍ଡକ୍ଟର ସାହବ ହମ ଧନ୍ୟବାଦ ଦେନା ଚାହେଁଗେ କି ଆର ଇସି ବସ୍ ମେ ଆନା ଜାନା ଡ୍ରାଇଭର ମାନେ ଟୋଟାଲ ଷ୍ଟାଫ ଡ୍ରାଇଭର ସାଥ ମେ ଟୋଟାଲ ସବୁ ଅଚ୍ଛା ହେ। ଷ୍ଟାଫ ସେ ବାତ ହୁଆ ଥା ତୋ ହମ ଲୋକ ଲିଏ ମେରା ଯୋ ମାମା ଗୁଜର ଗିଆ ତୋ ଫିର ଭି ଲୋକ ୱେଟ କିଆ 2 ଘଣ୍ଟା ତକ ୱହାଁ ପେ ଇନତଜାର କିଆ। ଇଏ ହଉଛନ୍ତି ତାଙ୍କେ ଭଣଜା। ଏବେ ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଯୋ ମିଳା ଉସକେ ଲିଏ ହମ ଖାସ ବସ୍ ଷ୍ଟାଫ ଯୋ ହେ ଉସକୋ ଶୁକ୍ରିଆ କରନା ଚାହତା ଔର ଯୋ ହମକୋ ମିଳା ଓ ତୋ ଯୋ ଗୟା ଓ ଉସକି ଶକ୍ତି ପୂରି ନହିଁ ହୋଗୀ ଲେକିନ ହମକୋ ସନ୍ତୁଷ୍ଟ ହେ କି ହମକୋ ଯୋ ପଇସା ଥା ଓ ଆମର ଭାଇକୋ ପଇସା ମିଳି ଗଏ। ସତ କଥା ଆଜ୍ଞା, ଆପଣ ହଜେଇଥିବା ଲୋକଙ୍କୁ ତ ଆଉ ପାଇବେନି, କିନ୍ତୁ ମଣିଷ ପଣିଆ ଦେଖେଇକି ଆପଣଙ୍କ ପ୍ରାପ୍ୟ ଆପଣଙ୍କୁ ଫେରାଇ ଦେଇଛନ୍ତି ତାଙ୍କେ, ଆଉଠୁ ବଡ଼ କଥା ଆଉ କିଛି ନାହିଁ। ଆଜ୍ଞା ଆଜ୍ଞା, ମୁଁ କଥା ହେଉଛି ଯେଉଁ ବ୍ୟକ୍ତିଙ୍କ ପାଇଁ, ସେ ହେଉଛନ୍ତି ଶାନ୍ତିଲତା ବସ୍ର କଣ୍ଡକ୍ଟର ସରୋଜ କୁମାର ଦାସ। ଆଉ ଏ ଘଟଣା ଘଟିଥିଲା March 25, 2022ରେ କଲିକତାରୁ ବରହମପୁର ଆକା ଏ ବସ୍ ଆସିଆର, ଆଉ ସେ ଆସିଆ ଭିତରେ ଆଜ୍ଞା ଏତେ କାଣ୍ଡ ଘଟିଛି, ଆଉ ପୁରା ଘଟଣା ଶୁଣନ୍ତୁ ଏ ଭାଇନାଙ୍କ ମୁହଁରୁ। ସେ ପାସେଞ୍ଜର 25 ତାରିଖ ଦିନ ମୋ ଗାଡ଼ିରେ ଆସୁଥିଲେ, ଆସିବା ସମୟରେ ରାସ୍ତାରେ ତାଙ୍କର ବାନ୍ତି ଉଠାଇଲା, ଯେବେ ବାନ୍ତି ଉଠାଇଲା ମୁଁ ସେଠୁ ଗାଡ଼ି ରଖିଲି, ତାଙ୍କ ଦେହ ଟିକେ ଅଧିକା ଖରାପ ଅନୁଭବ କଲି, ତାପରେ ମୁଁ ପ୍ରାଇଭେଟ କାର୍ ମଗାଇକି ତାଙ୍କୁ ମେଡ଼ିକାଲ ନେଇକି ଗଲି। ମେଡ଼ିକାଲ ନେଇକି ଯିବା ପରେ ମେଡ଼ିକାଲରେ ସେମାନେ କିଛି ସମୟ ପରେ ମୋତେ କହିଲେ ଯେ ନାଇଁ ଆଉ ଇଏ ହେବେନି। ତା'ପର ଟ୍ରିପ୍ରେ ମୁଁ ଆସିଲି ଗାଡ଼ିରେ, ଗାଡ଼ିରେ ଆସିବା ପରେ ତାଙ୍କ ବ୍ୟାଗ୍ରେ ଜିନିଷପତ୍ର ଥିଲା, ମୁଁ ତାଙ୍କୁ ସକାଳେ ଫୋନ୍ କଲି ଆପଣ ଆସନ୍ତୁ ଆପଣଙ୍କ ଗାଡ଼ିରେ କିଛି ଜିନିଷ ଅଛି। ମୁଁ ଚାହୁଁଛି ମୋ ଜୀବନରେ ମୋ ଗାଡ଼ିରେ ଯେତେବେଳେ ଯେଉଁ ଲୋକ ଆସୁଛନ୍ତି ସେମାନେ ସନ୍ତୁଷ୍ଟରେ ଯାଆନ୍ତୁ, ଆଉ ସମସ୍ତେ ସାଟିସ୍ଫାଏଡ଼ କୁହନ୍ତୁ ଯେ ତାଙ୍କର ସର୍ଭିସ୍ ଭଲ। ଆହୁରି ଗୋଟେ କଥା ଜାଣିଛନ୍ତି,
ए भाईना को देखिले मते सतरे एते सरदा लागुचे जगन्नाथ तांको सबुबेले आगे एमिते रखंतु से केते बढ़िया कथाटा आगे कहिले मु से सबुबेले चांती तांको पैसेंजर कंफर्टेबली जानतु भलरे जानतु आउ सबुबेले समस्ते बाहर जाएंगे आगे कहंतु कि भल सर्विस टे मिलिचे भावंतु से तांको कर्म को आगे केते भल पाउचंती केते सम्मान करुचती आउरी गोटे कथा जेतेबेले गोटे नोको को प्रॉब्लम समय रु डेथ पर्यंत डेथ परे तांको फैमिली को सपोर्ट पर्यंत एते हेल्प करथिबा मणिसटी केते भलो तांको आखिरु आज्ञा जणा पडछ आखिटी छळ छळ हो जाउछ आज्ञा भलो लोक निष्कपटिया लोकक आखिरु ही जणा पडे जाय से मणिसटी केमिति सतरे ए भलिया लोकक आमो पूरा सत कथा परिवार आ चांदनी तरफ रु हैट्स अप थैंक यू सो वेरी मच सर आपण बहुत भले रुहंतु जगन्नाथ आपणको इमिति भले रखिथांतु आउ आपणको भलिया मणिष आम सोसाइटी रे इमिति जणे जणे रहिबा दरकार।